ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୋନା କାଳରେ ସରକାରୀ କର୍ମଚାରୀଙ୍କ ପାଇଁ ଦୁଃଖଦ ଖବର ଏଣିକି ଇନ୍ ହ୍ୟାଣ୍ଡ ଦରମା କମ୍ କରିବେ ସରକାର ଆଗାମୀ କିଛି ମାସ ମଧ୍ୟରେ ନୂଆ ନିୟମ ଲାଗୁ କରିବେ କେନ୍ଦ୍ର ସରକାର ନୂଆ ଶ୍ରମ ଆଇନ ଆସିବା ପରେ ମାସିକ ଦରମା କମ୍ ମିଳିବ ସରକାରୀ କର୍ମଚାରୀଙ୍କୁ ମିଳୁଥିବା ମାସିକ ଦରମା ହ୍ରାସ ହେବ ବୋଲି ଜଣାପଡ଼ିଛି କିନ୍ତୁ ମାସିକ ଦରମା ହ୍ରାସ ହେବାକୁ ଥିବାବେଳେ ଭବିଷ୍ୟତ ନିଧିବା ପିଏଫ୍ର ପରିମାଣ ବଢ଼ିବ କର୍ମଚାରୀଙ୍କ ପିଏଫ୍ରୁ ଅଧିକ ଟଙ୍କା ଜମା ହେବ ଶ୍ରମ ମନ୍ତ୍ରଣାଳୟ ଚାରି ନିୟମ ଔଦ୍ୟୋଗିକ ସମ୍ବଦ ବେତନ ସାମାଜିକ ସୁରକ୍ଷା ବ୍ୟବସାୟିକ ସ୍ୱାସ୍ଥ୍ୟ ସୁରକ୍ଷା ଦୁଇ ହଜାର ଏକୋଇଶ ଏପ୍ରିଲେ ଲାଗୁ କରିବାକୁ ପ୍ରସ୍ତୁତ ଥିଲା ମାତ୍ର ଏହାର କ୍ରିୟାନ୍ୱୟ ହୋଇପାରିନଥିଲା ଏବେ ଏହାକୁ ଆଗାମୀ କିଛି ମାସରେ ସରକାର ଲାଗୁ କରିବେ ବୋଲି ଜଣାପଡ଼ିଛି ଯାହା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅନେକ ରାଜ୍ୟ ଏହି ଚାରି ନିୟମରେ ସହମତି ପ୍ରକାଶ କରିନାହାନ୍ତି ତେବେ କେଉଁ ରାଜ୍ୟ ଏହାକୁ ଲାଗୁ କରିବ ନ କରିବ କେନ୍ଦ୍ର ସରକାର ସର୍ବଦା ଅପେକ୍ଷା କରିପାରିବେ ନାହିଁ ମାସେ କି ଦୁଇ ମାସ ମଧ୍ୟରେ ଏହି ନିୟମ ଲାଗୁ କରିବାକୁ ସରକାର ପ୍ରସ୍ତୁତି କରିଛନ୍ତି କିଛି ରାଜ୍ୟ ନିୟମର ଡ୍ରାଫ୍ଟ ପୂର୍ବରୁ ଜାରି କରିସାରିଛନ୍ତି ଏହି ରାଜ୍ୟଗୁଡ଼ିକ ମଧ୍ୟରେ ଉତ୍ତରପ୍ରଦେଶ ବିହାର ମଧ୍ୟପ୍ରଦେଶ ହରିୟାଣା ଓଡ଼ିଶା ପଞ୍ଜାବ କର୍ଣ୍ଣାଟକ ଉତ୍ତରାଖଣ୍ଡ ସାମିଲ ରହିଛି निश्चित भावर कोरोना समय र सरकारी कर्मचारी दुख खबर एणिक इनहान्ड दरमा मियो नि कि जो नियम आक्चुअली आगरू चालुहार मास मध्यु एटा दुई हजार एकै एप्रे जो लागु गर प्रस्तुत थाहा हुन्छ दुई तिन मास भित्र एउटा हबार अझै कि दरमा कम कि जो पिएफ परिमाण बढ्यो जोटा पिएफ सरकार देव अधिक टङ्क जमा हे निश्चित भी जहाँबिउ इनहान्ड जहाँ आसुला इनहान्डा कम गरिदे सरकार त यो सब विषय आ